ବନ୍ଧୁଗଣ, ଆପଣମାନଙ୍କୁ ମୋର ଚ୍ୟାନେଲ ଅଧ୍ୟାପକ ମନୋରଞ୍ଜନକୁ ବହୁତ ବହୁତ ଅଭିନନ୍ଦନ, ସ୍ୱାଗତ। ଆଜି ଆପଣମାନଙ୍କୁ ଗୋଟିଏ ଛୋଟ କବିତା ଭେଟି ଦେବାକୁ ଯାଉଛି, ଯେଉଁ କବିତାଟି 14/2/2019 ମସିହାରେ ତାଳଚେର ଏନ୍ ଟି ପି ସି D A ଭି ସ୍କୁଲରେ ଲେଖିଥିଲୁ। ସେଇଠି ଗୋଟିଏ ଟ୍ରେନିଂ ଟାଇମ୍ ଚାଲିଥିଲା। ଟ୍ରେନିଂ ଟାଇମ୍ରେ କୁହାଯାଇଥିଲା, 2 ମିନିଟ୍ ଭିତରେ ମାଟି ବିଷୟରେ କବିତାଟିଏ ଲେଖ। ଓଡ଼ିଆ ଶିକ୍ଷକମାନେ ସବୁ ଲେଖିଥିଲେ। ସେଇ 2 ମିନିଟ୍ ଭିତରେ ମୁଁ ଗୋଟିଏ କବିତା ଲେଖିଥିଲି। ସେଇ କବିତାଟି ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। କବିତାଟିର ଶୀର୍ଷକ ହେଲା ମାଟି। ଏଇ ମାଟି ପଞ୍ଚଭୂତର ଆଦ୍ୟ ଉନ୍ମେଷ, ଏଇ ମାଟି ପଞ୍ଚଭୂତର ଆଦ୍ୟ ଉନ୍ମେଷ। ପ୍ରାଣୀର ପ୍ରାଣ ସଞ୍ଚାରେ ଜୀବର ଜୀବନ ଶେଷେ, ପ୍ରାଣୀର ପ୍ରାଣ ସଞ୍ଚାରେ ଜୀବର ଜୀବନ ଶେଷେ ମିଶିଯାଏ ମାଟିରେ ମାଟି ହୋଇ, ମିଶିଯାଏ ମାଟିରେ ମାଟି ହୋଇ। ମାଟି ହିଁ ଭୂମାରୁ ଆକାଶ, ମାଟି ହିଁ ଭୂମାରୁ ଆକାଶ। ତାକୁ କିଏ ବା ପାରେ, ତାକୁ କିଏ ବା ପାରେ ବିସ୍ମରଣ କରି? ମାଟି ମାଟି ଆମର, ମାଟି ମାଟି ଆମର, ତାର ପାଦେ କୋଟି ନମସ୍କାର, ତାର ପାଦେ କୋଟି ନମସ୍କାର, ତାର ପାଦେ କୋଟି ନମସ୍କାର। ମାଟି ମାଟି ଆମର।